ରାତ୍ରିର ବୟସ ବଢ଼ି ବଢ଼ି ଚାଲିଥାଏ। ନିଘୋର ନିଦରେ ଶୋଇଥିଲେ ଜୀବଜଗତ, ଚାରିଆଡ଼େ ନିସ୍ତବ୍ଧର ରାଜତ୍ୱ। ଅଚାନକ କାହାର କରସ୍ପର୍ଶରେ ଆଖି ଖୋଲିଲି। 40 ବର୍ଷର ସ୍ମୃତିରାଜି ସବୁ ଫାଶି ଯାଉଥିଲେ ମୋ ଆଖି ସାମ୍ନାରେ। ଫିସ୍ ଫିସ୍ ସ୍ୱରରେ ପଚାରିଲି, ମନୀଷା ତୁମେ? ହଁ ମୁଁ। ଆଜି ବି ଘୁରି ବୁଲୁଛି ତୁମ ଚାରିପଟେ କକ୍ଷଚ୍ୟୁତ ଗ୍ରହଟେ ହୋଇ। ଦୀର୍ଘ 40 ବର୍ଷ ଧରି କେଉଁ ଏକ କାରାଗାରରୁ ମୁକ୍ତି ପାଇଲା ପରେ ଧାଇଁ ଆସିଛି ଟିକେ ତୁମ ସାନ୍ନିଧ୍ୟ ପାଇବାକୁ। ଆସ, ଆଜି ପୁଣି ଯିବା ସେଇ ନଈପଠାକୁ ଯେଉଁଠି ହଜିଥିଲା ମୋ ପାଉଁଜି ପଟକୁ। କ'ଣ ଆଉ ଥରେ ବଦନାମ ହେବାକୁ? ଆରେ ନା ନା, ଅତୀତର ସ୍ମୃତିଚାରଣ କରିବାକୁ। ଏଇ ଶୁଣୁଛ ନା ନାଇଁ ମ? ହଁ କି ନା କିଛି ତ ଗୋଟେ କୁହ। କ'ଣ କହିବି, ସେଇ ଜହ୍ନ, ନଈ, ପବନ, କାସ୍ତଣ୍ଡି ଫୁଲ, କିଛି ବି ତ କୁହ। ଦେଖ ତୁମକୁ ମୋର ଆଣ, ଯଦି ନ କହିବ ମୋ ପାଉଁଜି ପଟକି ଦିଅ। ଓହୋ ମନୀଷା, ତୁମେ ସେଦିନ ବି ଜିଦି କରିଥିଲ ଆଉ ଆଜି ବି। କ'ଣ କହିବି, ମୁଁ ତ ସେଦିନ ସେ କାସତଣ୍ଡି ବଣରେ ତୁମ ଠିକଣା ହଜେଇ ସାରିଛି। ତୁମେ ଏ କ'ଣ କହୁଛ? ତୁମେ କ'ଣ ତୁମ ମନୀଷାକୁ ଗୋଟିଏ ମୁହୂର୍ତ୍ତ ପାଇଁ ଆପଣେଇ ପାରିବନି? ସତରେ ମନୀଷା, କାହିଁକି କେଜାଣି ତୁମ ପାଖରୁ ବାରମ୍ବାର ହାରିବା ପରେ ବି ପୁଣି ହାରିବାକୁ ଇଚ୍ଛା ହୁଏ। ବୋଧହୁଏ ଏଇଟା ହିଁ ନିଃସ୍ୱାର୍ଥ ପ୍ରେମ। ଶୁଣ, ଆକାଶ ଆଉ ମନୀଷାର ବିଚ୍ଛେଦର କାହାଣୀ। କାଶତଣ୍ଡି ବଣରେ ତୁମ ପାଉଁଜି ପଟକ ଖୋଜୁ ଖୋଜୁ ଆମକୁ ସନ୍ଦେହ କରିଥିଲା ଜହ୍ନଟା। ଦଲକାଏ ପବନ ବି ବହିଗଲା ଛୁଇଁବାର ନିଶାରେ। ଆମ ଅଜାଣତରେ ତୀବ୍ର ଷଡ଼ଯନ୍ତ୍ରର ଶିକାର ହୋଇଥିଲା ଆମେ। ନଈପଟା ଥିଲା ଶୂନଶାନ। ତ ବେଦାଗ ଓଠ, ନିରିମାଖି ଆଖି, ଅବସ ଅଙ୍ଗ ପ୍ରତ୍ୟଙ୍ଗ କେଉଁଠି ହଜିଯାଇଥିଲେ? ତୁମ କବଡ଼ିର ମିଠା ମହକରେ, ତୁମ ଆଙ୍ଗୁଠିର ନରମ ଛୁଆଁରେ, ଆଉ ମୁଁ ଜଳୁଥିଲି ଶୀତଳ ନିଆଁରେ। ଆଉ ତମେ ମୋର ପ୍ରଥମ ଛୁଆଙ୍କୁ ସ୍ୱୀକୃତି ଦେଇଥିଲ ଲାଜଭରା ଅଜଣାପଣରେ। ସେ ବେଇମାନ କାଶତଣ୍ଡି ଫୁଲଟା ସାକ୍ଷୀ ଦେଇଥିଲା ଜହ୍ନକୁ। ଝାପ୍ସା ଝାପ୍ସା ଜହ୍ନ ଆଲୁଅରେ ଆମର ଦରସିଝା ପ୍ରେମ ନିଲାମ ହୋଇଥିଲା। କିଛି ମୁଁ ବେଶୀ ତୁ ବଦନାମ ହୋଇଥିଲେ ସେଦିନ ମହୁଆ ସଞ୍ଜରେ। ମୁଁ କେତେ ନେହୁରା ହୋଇଛି, ପ୍ରେମକୁ ପ୍ରେମ ମାଗିଛି, ଅନ୍ଧାରକୁ ଅନ୍ଧାର ମାଗିଛି, ନଈକୁ ପ୍ରେମ ବଜାରର ଠିକଣା ମାଗିଛି, ଆଉ ଜହ୍ନକୁ ଜହ୍ନକୁ ତା କଳଙ୍କର ରାଣ ଦେଇଛି। କିନ୍ତୁ ନା, ସବୁ ଚେଷ୍ଟା ମୋର ବିଫଳ। ସେମାନେ ସମସ୍ତେ ଆମ ଦରସିଝା ପ୍ରେମକୁ ନିଲାମ କରିଥିଲେ, ମୁଁ କିଛି ବେଶୀ ତୁ ବଦନାମ ହୋଇଥିଲେ ସେଦିନ ମହୁଆ ସଞ୍ଜରେ। ପାଣିଖିଆ କ୍ଳାନ୍ତ ନଈପଟାରୁ ମେଞ୍ଚା ମଞ୍ଚା ଅନ୍ଧାର ଗୁଡ଼ା ଗୁରୁଣ୍ଡି ଗୁରୁଣ୍ଡି ଉଠି ଆସି ଗୁଣୁଗୁଣ ହୋଇ ଗାଇଥିଲେ ପ୍ରେମର କବିତା। ନଈର ଅକାତ ପାଣିରେ ଜହ୍ନଟା ପହଁରୁ ପହଁରୁ କଣେଇ ଚାହୁଁଥିଲା ଆମକୁ। ଶୀତୁଆ ସଞ୍ଜରେ ବି ତୁମେ ଭିଜିଥିଲ ତାଳୁରୁ ତଳିପା ଯାଏ। ଆଉ ସେ ନିର୍ଲଜ୍ଜ ପବନଟା ଇଞ୍ଚପଟାରେ ମାପୁଥିଲା ତୋ ମୋ ଭିତରେ ଥିବା ଦୂରତାକୁ। କେଜାଣି ତୋର ମନେ ଥିବ କି ନାହିଁ, ସେଇପଟେ ପାଉଁଜି ପାଇଁ ଆମ ଦରସିଝା ପ୍ରେମଟା ସେଦିନ ନିଲାମ ହୋଇଥିଲା। ମୁଁ କିଛି ତୁ ବେଶୀ ବଦନାମ ହୋଇଥିଲେ ସେଦିନ ମହୁଆ ସଞ୍ଜରେ। ହଠାତ୍ ମୁଁ ପ୍ରକୃତିସ୍ଥ ହେଲି। ଦେଖିଲି ମନୀଷା ଝରକା ଫାଙ୍କ ଦେଇ ଚାଲିଯାଉଥିଲା ଦୂରକୁ ଦୂରକୁ, ଆଉ ବହୁ ଦୂରକୁ। ତା ପରଦିନ ସକାଳେ ଶୁଣିଲି 7 ଦିନ ଆଗରୁ ମନୀଷା ହାର୍ଟ ଆଟାକ୍ରେ ମରିଯାଇଛି। ମୋ ଅଜାଣତରେ ଆଖି କୋଣରୁ ବହିଗଲା କେଉଟପା ଅମାନିଆ ଲୁହ।